ସୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଅଥେଣ୍ଟିକ୍ ହ୍ୱାଇଟ୍ ଫରେଷ୍ଟ କେକ୍। ବହୁତ ସାରା ଭିଡ଼ିଓରେ ଦେଖିଥିବେ, କେବଳ ଭେନିଲା ସ୍ପଞ୍ଜରେ ହ୍ୱାଇଟ୍ ଚକୋଲେଟ୍ ଦେଇ ହ୍ୱାଇଟ୍ ଫରେଷ୍ଟ କେକ୍ ବନେଇଥାନ୍ତି। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ହ୍ୱାଇଟ୍ ଫରେଷ୍ଟ କେକ୍ ଫିଲିଂର ସହିତ। ଏ ଫିଲିଂ ଆମେ ଘରେ ବନେଇ ପାରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି କେକ୍ଟିକୁ ବନେଇବା। ମୁଁ ଏଠି ଭେନିଲା ପ୍ରିମିକ୍ସର ସ୍ପଞ୍ଜ ବନେଇଛି। ଆପଣଙ୍କୁ ଯଦି ସ୍ପଞ୍ଜର ରେସିପି ଆବଶ୍ୟକ ଅଛି, ତ କମେଣ୍ଟ କରନ୍ତୁ, ମୁଁ ତାର ବି ରେସିପି ସେୟାର କରିବି। ହାଫ୍ କେଜି କେକ୍ ଲାଗି 1 କପ୍ ପ୍ରିମିକ୍ସରେ ହାଫ୍ କପ୍ ପାଣି ଓ 1 ଚାମଚ ଭେଜିଟେବୁଲ୍ ଅଏଲ୍ ପକାଇ ଭଲ ଭାବରେ ମିକ୍ସ କରିନେବା। ଏହି ବେଟରକୁ ଗ୍ୟାସ୍, କଢ଼େଇ ବା ଓଭେନ୍, ଯେଉଁଥିରେ ଆପଣଙ୍କର ସୁବିଧା ହେଉଥିବ, ସେଇଥିରେ ବନେଇ ପାରିବେ। ସ୍ପଞ୍ଜଟିକୁ ମୁଁ ଦୁଇଟି ଲେୟାରରେ କଟ୍ କରି ନେଇଛି। ହ୍ୱାଇଟ୍ ଫରେଷ୍ଟ କେକ୍ରେ ମେନ୍ ଫିଲିଂ ହେଉଛି ଚେରି କ୍ରସ୍ ଓ ଚେରିର ସିରପ୍। ଆପଣଙ୍କ ଏରିଆରେ ଯଦି ଚେରି କ୍ରସ୍ ନ ମିଳୁଥିବ, ତାହେଲେ ଘରେ ମଧ୍ୟ ଦୁଇଟି ସାମଗ୍ରୀରେ ଚେରି କ୍ରସ୍ ଓ ଚେରି ସିରପ୍ ବନେଇ ପାରିବେ। ମାର୍କେଟରେ ମିଳୁଥିବା କିଛି ଚେରିକୁ ନେଇ ମିକ୍ସଚରରେ ହାଲକା ଗ୍ରାଇଣ୍ଡ କରିନେବା। ଚେରିକୁ ଛୋଟ ଛୋଟ କାଟିକି ମଧ୍ୟ ନେଇପାରିବେ। ସେହି ଚେରିରେ 2 ଚାମଚ ଚିନିକୁ ନେଇ ଫୁଟେଇ ଦେବା। ଭଲ ଭାବରେ ଫୁଟିଗଲା ପରେ ତାକୁ ପୁରାପୁରି ଥଣ୍ଡା କରିନେବା। ସେହି ଚେରିର ସିରପରେ ଆମେ ସ୍ପଞ୍ଜକୁ ମଏଷ୍ଟ କରିବା ଓ ସେଥିରେ ଥିବା ଚେରିକୁ କେକ୍ରେ ଫିଲିଂ ଦେବା। ଗୋଟେ ଲେୟାର ସ୍ପଞ୍ଜକୁ ନେଇ ସିରପରେ ମଏଷ୍ଟ କରି କ୍ରିମ୍ ଲଗାଇ ତା ଉପରେ ଚେରି କ୍ରସ୍କୁ ଫିଲିଂ ଦେବା ଓ ତା ଉପରେ ହ୍ୱାଇଟ୍ ଫରେଷ୍ଟ ଚକୋଲେଟ୍କୁ ଗ୍ରେଟ୍ କରି ପକାଇବା। ସେମ୍ ପ୍ରୋସେସ୍ରେ ଆଉ ଗୋଟେ ଲେୟାରକୁ ମଧ୍ୟ ନେବା। ସ୍ପଞ୍ଜକୁ ଚେରି ସିରପରେ ମଏଷ୍ଟ କରିବା। ଚେରି ସିରପରେ ମଏଷ୍ଟ କରିବା ଦ୍ୱାରା କେକ୍ର ଟେଷ୍ଟ ଦୁଇଗୁଣା ବଢ଼ିଯାଇଥାଏ। ତା ଉପରେ କ୍ରିମ୍ରେ ଫ୍ରଷ୍ଟିଂ କରିବା। କ୍ରିମ୍କୁ ହାଲକା ଭାବରେ ସ୍ପାଚୁଲାରେ ଆଇସିଂ କରିବା। ଆଜ୍ଞା, କେକ୍ ରେଡ଼ି ହେବାକୁ ଯାଉଛି। ତା ସହ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ରେସିପି ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। କେକ୍ର ସାଇଡ଼୍ରେ ଓ ଉପରେ ଭଲ ଭାବରେ କ୍ରିମ୍ ଲଗାଇ ସ୍କ୍ରାପର୍ ଓ ସ୍ପାଚୁଲା ଦ୍ୱାରା ଭଲ ଭାବରେ ଫିନିସିଂ ଦେବା। କେକ୍ର ଲୁକ୍ ଭଲ ଦେଖାଯିବା ଲାଗି କେକ୍ର ଆଇସିଂ ଭଲ ଭାବରେ କରିବା ନିହାତି ଦରକାର। ତ ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କେକ୍ଟିକୁ ଭଲ ଭାବରେ ଆଇସିଂ ହୋଇସାରିଛି। ତ ଏବେ ଚାଲନ୍ତୁ, ଆମେ କେକ୍ଟିକୁ ଡେକୋରେଟ୍ କରିବା। ହ୍ୱାଇଟ୍ କମ୍ପାଉଣ୍ଡ ୟା ହ୍ୱାଇଟ୍ ଚକୋଲେଟ୍କୁ ଗ୍ରେଟ୍ କରିନେବା ଓ କେକ୍ ସାଇଡ଼୍ରେ ହ୍ୱାଇଟ୍ ଚକୋଲେଟ୍ ଗ୍ରେଟ୍କୁ ସ୍ପ୍ରିଙ୍କଲ୍ କରିବା। ଏନ୍ 1 ନଜେଲରେ ପାଇପିଂ ଲଗେଇ କେକ୍ ଉପରେ ଛୋଟ ଛୋଟ ରୋଜ୍ ବନେଇ ଦେଇଛି। ସେହି ନଜେଲରେ କେକ୍ ସାଇଡ଼୍ରେ ତଳେ ବର୍ଡ଼ର ବନେଇ ଦେଇଛି। ଗ୍ରେଟ୍ କରିଥିବା ଚକୋଲେଟ୍କୁ କେକ୍ ଉପରେ ସ୍ପ୍ରେଡ୍ କରିଦେବା। ରୋଜ୍ ଗୁଡ଼ିକ ଉପରେ ଚେରିର ଟପିଂ ଦେଇଦେଇଛି। ତ ଫ୍ରେଣ୍ଡସ୍, ଆମର ବିଲକୁଲ ପରଫେକ୍ଟ ଅଥେଣ୍ଟିକ୍ ବାଲା କେକ୍ ରେଡ଼ି ହୋଇଯାଇଛି। ବହୁତ ହି ଭଲ ଟେଷ୍ଟ, ବେକେରୀ ଠାରୁ ବି ମଧ୍ୟ ଏହା ଟେଷ୍ଟ ଭଲ ଆସିବ। ଏପରି ଘରେ ବନେଇ ମଧ୍ୟ ଖାଇପାରିବେ। ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ ଓ ଏମିତି ଟେଷ୍ଟି କେକ୍ ବନେଇକି ଖାଆନ୍ତୁ। ଭାବୁଛି ଆପଣଙ୍କୁ ଏଇ ହ୍ୱାଇଟ୍ ଫରେଷ୍ଟ କେକ୍ଟି ବହୁତ ଭଲ ଲାଗିଥିବ ଓ କମେଣ୍ଟ କରିକି ଜଣାନ୍ତୁ, ଏ ରେସିପି ଆପଣଙ୍କୁ କେମିତି ଲାଗିଲା। Thank you for watching and happy cooking.